ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗୋଟେ ଜିନିଷ ମୁଁ ପାର୍ସଲ ମଗେଇଥିଲି ଫ୍ଲିପକାର୍ଟରେ, ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଟିକେ ଗେସ୍ କରନ୍ତୁ ୟା ଭିତରେ କ'ଣ ଥିବ। ଆଉ ଏଇଟା ବହୁତ ଜରୁରୀ ଜିନିଷ। ଯେଉଁମାନେ ଭିଡ଼ିଓ ବନାଉଛନ୍ତି, କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ତ ଏଇ ଜିନିଷଟା ରହିବା ନିହାତି ଆବଶ୍ୟକ। ତ ମୁଁ ସେଇଟା ମଗେଇଥିଲି, ଦୀର୍ଘ 7 ଦିନ ପରେ ଆସିକି ମୋ ପାଖରେ ପହଞ୍ଚିଛି। ତ ଏଇଟା ଅନବକ୍ସିଂ କରି ମୁଁ ଆପଣଙ୍କୁ ଦେଖାଉଛି ତା ଭିତରେ କ'ଣ ଅଛି। ତ ଟିକେ ପାଖକୁ ଆସନ୍ତୁ, ମୁଁ ଦେଖାଉଛି ବର୍ତ୍ତମାନ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ। ତ ଆପଣମାନେ ପ୍ରାୟ ବୁଝି ସାରିଥିବେ। ଦେଖନ୍ତୁ, ମୁଁ ଗୋଟେ ମାଇକ୍ ଗୋଟେ ମଗେଇଛି, କାହିଁକିନା ଭଏସ୍ କ୍ୱାଲିଟି ବହୁତ ଖରାପ ଆସୁଛି। ଆଉ ପ୍ରାୟ ଟାଇମ୍ ମୁଁ ଯାଇ ଯେଉଁ ମନ୍ଦିରରେ ଭିଡ଼ିଓ ବନଉଛି କି ବାହାରେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନଉଛି, ତ ବାହାର ସାଉଣ୍ଡ ଟିକେ ମୋ ସାଉଣ୍ଡ ଠାରୁ ଅଧିକ ବାହାର ସାଉଣ୍ଡ ଆସୁଛି। ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ହେଲେ ଗୋଟେ ମାଇକ୍ ନିହାତି ଆବଶ୍ୟକ। ମୁଁ ଏଇଟା ଗ୍ରେନେରୋ କମ୍ପାନୀର ମଗେଇଛି। ଆପଣମାନଙ୍କୁ ଦେଖାଉଛି ଖୋଲିକି କେମିତି କ'ଣ ଆସୁଛି। ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ ଗୋଟେ ପଇସା ଇନଭେଷ୍ଟ କରିକି ଭିଡ଼ିଓ ବନେଇବି ବୋଲି ବାହାରିଛି, କାହିଁକିନା ଟଙ୍କାଟେ ପଇସା ମୁଁ ଖର୍ଚ୍ଚ କରିନଥିଲି ଆଜି ପର୍ଯ୍ୟନ୍ତ ଭିଡ଼ିଓ ବନେଇବା ପାଇଁ। ଦେଖିପାରୁଥିବେ, କମ୍ପାନୀଟା ଟିକେ ଦେଖନ୍ତୁ। ଏଇଟା ଭଲ ପଡ଼ିବ କି ଖରାପ ପଡ଼ିବ ଟିକେ କହିବେ। ଆଉ ମୋ ସାଙ୍ଗ ଗୋଟେ ସଜେସନ୍ କରିଥିଲା ଏଇଟା ଆଣିବା ପାଇଁ। ଦେଖନ୍ତୁ, ଏଇଟା ଦବେଇ ଦେବେ, ଏଇଟା ବାହାରିବ। ତା ଭିତରେ ଦେଖନ୍ତୁ, ଦୁଇଟା ଅଛି ମ୍ୟାଗ୍ନେଟ୍ ବାଲା ପୁରା। ଆ ଜିନିଷଟା ଦେଖିପାରୁଥିବେ, ଭଲ କ୍ୱାଲିଟି ବି ଅଛି। ପୁରା ହଲିଲ୍ୟାଣ୍ଡ କମ୍ପାନୀର କ'ଣ କରୁଛି। ପୁରା ଏମିତି ଛାତିରେ ଲଗେଇକି ଭିଡ଼ିଓ ଆପଣମାନେ କରିପାରିବେ। ତା ସହିତ ଗୋଟେ ଦେଇଛି କନେକ୍ଟର ଗୋଟେ। ବହୁତ ଭଲ ଲାଗୁଛି ଭାଇ। ତ ଯଦି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତ ଗୋଟେ ସୁନ୍ଦର କ୍ୱାଲିଟି ପାଇଁ ଗୋଟେ ମାଇକ୍ ବ୍ୟବହାର କରନ୍ତୁ। କାହିଁକି ନା ବେଶୀ ପଇସା ପଡ଼ିବନି, 700-800 ଟଙ୍କାରେ ପଡ଼ିଯିବ କି 1000-1500 ଭିତରେ ଗୋଟେ ଭଲ ମାଇକ୍ ପଡ଼ିଯିବ। ଆପଣମାନେ ମାଇକ୍ ଆଣନ୍ତୁ, ୟୁଜ୍ କରନ୍ତୁ ଆଉ ଭଲ କଣ୍ଟେଣ୍ଟ ବନାନ୍ତୁ। କାହିଁକି ନା ଭାଇ, ଆପଣଙ୍କ କଣ୍ଟେଣ୍ଟ ସେଇମାନେ ହିଁ ଦେଖିବେ ଯେଉଁମାନଙ୍କୁ କିଛି ଫାଇଦା ହେବ କି ସେ କଣ୍ଟେଣ୍ଟ ସେତିକି ଦମ୍ ଥିବା ଦରକାର, କିଛି ଗୋଟେ ଶିଖିଲା ଭଳି ଥିବା ଦରକାର। ଆଉ ତ ଆପଣ ଯେଉଁଠି ପାରିବେ ସେଇଠି ଭିଡ଼ିଓ ବନେଇବେ, ନା ଭଏସ୍ ଠିକ୍ସେ ଶୁଭୁଥିବ, ନା ପିକ୍ଚର କ୍ୱାଲିଟି ଭଲ ଆସୁଥିବ, ତାହେଲେ କାହିଁକି ସେ ଭିଡ଼ିଓ ଲୋକ ଦେଖିବେ? ଏବେ ବି ମୁଁ କହିଦେଉଛି, କାହିଁକିନା ମୋତେ ପ୍ରାୟ ଛୁଆ ମେସେଜ୍ କରନ୍ତି, କୁହନ୍ତି, "ଭାଇ, ତୁ ଭିଡ଼ିଓ କରୁଛୁ, ତୋର ଭ୍ୟୁ ଆସୁନି, 100, 200 ଭ୍ୟୁ, 300 ଭ୍ୟୁ।" ମୋତେ କିନ୍ତୁ ମନ ଦୁଃଖ ହୁଏନି, କାହିଁକିନା ମୁଁ ଜାଣିଛି ମୋର ଭ୍ୟୁ କ'ଣ ପାଇଁ ଆସିବ, ସେ ଭିଡ଼ିଓରେ ଏମିତି କ'ଣ ଜିନିଷ ଅଛି ଯେଉଁଥିପାଇଁ ଭ୍ୟୁ ଆସିବ। ତ ଆପଣ ଯେତେ କ୍ୱାଲିଟି ଜିନିଷ ପକେଇବେ, ତ ଭ୍ୟୁ ଅଟୋମେଟିକ୍ ଆସିବ, ଆପଣ କାହାକୁ କହିବା ପାଇଁ ପଡ଼ିବନି। କିନ୍ତୁ ଆପଣ ଯାଉଥିବେ, କୋଉଠି ବୁଲୁଥିବେ, ଗୋଟେ ଭିଡ଼ିଓ କରିକି ପକେଇଦେବେ, ତା ନୁହେଁ କି ଆପଣଙ୍କର ଭ୍ୟୁ ପଳେଇ ଆସିବ, ଆପଣଙ୍କ ସହିତ ଲୋକ ଯୋଡ଼ି ହେଇଯିବେ। ତ ସେଥିପାଇଁ ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ମାଇକ୍ର ବ୍ୟବହାର କରନ୍ତୁ ଆଉ ସୁନ୍ଦର ଭିଡ଼ିଓ ବନାନ୍ତୁ। ଲୋକଙ୍କୁ କିଛି ଯେମିତି ସେ ଭିଡ଼ିଓରେ କିଛି ମିଳିବ, ଏଣ୍ଟରଟେନମେଣ୍ଟ ହଉ କି କିଛି ଶିକ୍ଷା ଭଳି ଜିନିଷ ହଉ, ତାହେଲେ ଲୋକମାନେ ଅଟୋମେଟିକ୍ ଭିଡ଼ିଓ ଦେଖିବେ। ତ ରହିଲି, ଜୟ ଜଗନ୍ନାଥ। ଆଉ ଏଇଟା ମୁଁ ୟୁଜ୍ କରିକି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେମିତି କ'ଣ କାମ କରୁଛି।